କେତେ ଲମ୍ବା ହେଇଛି ଦେଖନ୍ତୁ, ବିରାଟ ବଡ଼ ମେଳା। ସେପଟ ସାଇଡ଼ରେ ଯେଉଁଟା ସେଇଟା ଖାଇବା ପାଇଁ ସବୁ, ଏପଟ ସାଇଡ଼ରେ ଖାଲି ଆଉ କିଣିବା ପାଇଁ ଭଲ ଭଲ ଜିନିଷ ସବୁ, ହସ୍ତଶିଳ୍ପ। ହକି ଚାଲିଛି ଆଉ ବହୁତ ଲୋକ ଜମା ହେଇଛନ୍ତି ପ୍ରବଳ। ଏଠି ହକି ବି ଦେଖିବା ପାଇଁ ଫ୍ୟାସିଲିଟି କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଏଠି ଅଛି। ମରିବା ମନେ ନାହିଁ।